ଚାଇନା ଗସ୍ତରେ ବାୟୁସେନାର ଚିଫ୍ ଇଷ୍ଟର୍ନ ଏୟାର କମାଣ୍ଡର ଏୟାର ମାର୍ଶାଲ ଆସାମ ଅରୁଣାଚଳ ପ୍ରଦେଶର ବାୟୁ ବେସ୍ ବୁଲି ଦେଖିଲେ ଓଡ଼ିଆ ପୁଅ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ ବିଭିନ୍ନ ରଣକୌଶଳ ଏବଂ ବାୟୁସେନାର ବିସ୍ତାର ସମ୍ପର୍କରେ କଲେ ଆଲୋଚନା ବାୟୁସେନାର ବିଭିନ୍ନ ଗୋପନୀୟତା ଏବଂ ଦାୟିତ୍ୱ ବିଷୟରେ ମଧ୍ୟ ବୁଝାଇଲେ ବାୟୁସେନାର ଚିଫ୍ ଇଷ୍ଟର୍ନ ଏୟାର କମାଣ୍ଡର ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ ଆସାମ ଏବଂ ଅରୁଣାଚଳ ପ୍ରଦେଶର ଦୁଇଦିନିଆ ଗସ୍ତରେ ଆସିଛନ୍ତି ଏଠାରେ ବାୟୁସେନା ବେସ୍ର ଅପରେସନ୍ ଏବଂ ଅଫିସିଆଲ ପ୍ରସ୍ତୁତି ବିଷୟରେ ସେ ତଦାରଖ କରିଛନ୍ତି ୱାଲଙ୍ଗ ଏବଂ ବିଜୟନଗରର ବିଭିନ୍ନ ଅଞ୍ଚଳ ବୁଲିବା ସହ ଦିବ୍ରୁଗଡ଼ରେ ଥିବା ମୋହନବାଡ଼ିର ବିଭିନ୍ନ ବାୟୁସେନା ଷ୍ଟେସନକୁ ବୁଲି ଦେଖିଛନ୍ତି ବାୟୁସେନାର ଷ୍ଟାଫ୍ଙ୍କ ସହ ଆଲୋଚନା ସମୟରେ ବିଭିନ୍ନ ରଣକୌଶଳ ଏବଂ ଭବିଷ୍ୟତରେ ସେନା ବିସ୍ତାର ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ ଯୁଦ୍ଧ ସମୟରେ ବାୟୁସେନାର ସ୍ଥିତି ଏବଂ ଗୋପନୀୟତା ବିଷୟରେ ମଧ୍ୟ ବାୟୁବୀରମାନଙ୍କ ସହ ଆଲୋଚନା କରିଛନ୍ତି ସେ ଆହୁରି ମଧ୍ୟ ଅରୁଣାଚଳ ପ୍ରଦେଶର ବିଜୟନଗର ଏବଂ ୱାଲଙ୍ଗଠାରେ ଥିବା ଅତ୍ୟାଧୁନିକ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ ମଧ୍ୟ ବୁଲି ତଦାରଖ କରିଛନ୍ତି ଓଡ଼ିଆ ପୁଅ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ ଗତବର୍ଷ ଅକ୍ଟୋବର 3ରେ ପ୍ରଥମ ଓଡ଼ିଆ ଭାବେ ଚିଫ୍ ଇଷ୍ଟର୍ନ ଏୟାର କମାଣ୍ଡର ଭାବେ ନିଯୁକ୍ତି ପାଇଥିଲେ 1999 କାର୍ଗିଲ ଯୁଦ୍ଧ ସମୟରେ ନିଜର ବୀରତ୍ୱ ପ୍ରଦାନ କରି ଏହି ଅଧିକାରୀ ଜଣକ ବାୟୁସେନା ମେଡାଲ ମଧ୍ୟ ପାଇଛନ୍ତି 2020ରେ ସେ ଅତି ବିଶିଷ୍ଟ ସେବା ସମ୍ମାନରେ ସମ୍ମାନିତ ହୋଇଛନ୍ତି 1984 ଜୁନ୍ 8 ତାରିଖରେ ସେ ବାୟୁସେନାରେ ଭର୍ତ୍ତି ହୋଇଥିଲେ ଆକାଶରେ 2500 ଘଣ୍ଟା ଉଡ଼ାଣର ଅଭିଜ୍ଞତା ମଧ୍ୟ ହାସଲ କରିଛନ୍ତି ଓଡ଼ିଶା ମାଟିର ପୁଅ ଚିଫ୍ ଇଷ୍ଟର୍ନ ଏୟାର କମାଣ୍ଡର ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ।